ଆଜି ଜେଜେମା ଷ୍ଟାଇଲରେ ମାଛ ଘାଣ୍ଟଟେ ହେଲା ଖୁଦୁରୁକୁଣୀରେ ସ୍ୱାମୀଙ୍କ ପାଇଁ ବନେଇଥିଲି। ତ ଆପଣମାନେ ବି ଏଇ ଟ୍ରିକ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ଲାଗିବ। ଆଉ ମାଛ ମୁଣ୍ଡକୁ ଭଲସେ ଫ୍ରାଏ କରିକି ଏମିତି କରିବେ ଜେଜେମା ଷ୍ଟାଇଲରେ, ମତଲବ ଗାଉଁଲି ଷ୍ଟାଇଲରେ କରିବେ, ବଢ଼ିଆ ଲାଗିବ। ଗାଁରେ ବି ଏମିତି କରି ଖାଆନ୍ତି ନା, ଚିଙ୍ଗୁଡ଼ି ଅଳ୍ପ ମାଛ ମୁଣ୍ଡ ପକେଇକି ଡାଲମା ଟାଇପ୍ର କରିବେ, ଭଲ ଲାଗିବ। ତ ମୁଁ ଏସବୁ ରୋଷେଇ ସରିବା ପରେ ମୋର ସାଧା ବନେଇ ଦେଇଥିଲି, କାହିଁକିନା ଖୁଦୁରୁକୁଣୀ ଆଜି ମୁଁ ଖାଇବିନି ନା, ସ୍କିପ୍ କରିଦେଇଥିଲି। ମୁଁ ଭିଡ଼ିଓ ବନେଇ ନଥିଲି ଭେଜ୍ ବନେଇଲା ବେଳେ, ବଟ୍ ବନେଇଥିଲି। ଏସବୁ ସରିଲା ପରେ ଭେଜ୍ ବନେଇ ମୁଁ ତାପରେ ଅରୁଆ ଡାଲମା ଆଚାର ଟିକେ ଖାଇ ଦେଇଥିଲି, ବେଶୀ କିଛି ବନେଇ ନଥିଲି। ତାପରେ ଆମର ଖୁଦୁରୁକୁଣୀ ପୂଜା ପାଇଁକା ପ୍ରିପାରେସନ୍ ଚାଲିଲା। ଆମ ସୁଇଟ୍ 16 ସେ ପ୍ରିପାରେସନ୍ କରୁଛନ୍ତି, ଝୋଟି ଫୋଟି ପକେଇ ତାପରେ ଇଏ କଲା, ଠାକୁର ଫାକୁର ରଖା ରଖି କରି ରେଡ଼ି କରି ସବୁ ଆରେଞ୍ଜମେଣ୍ଟ ସେ କଲା, କେମିତି କ'ଣ ଇଏ ହେବ ପୂଜା ପାଇଁକା, ଠାକୁର ଫାକୁର ସଜାସଜି କରି ତାପରେ ଦେନ୍ ପୂଜା କଲା। ପୂଜା କରିକି ଭୋଗ ଫୋଗ ସବୁ ଦିଆ ଦେଇଗଲା। ତାପରେ ଆସି ବେସିନ୍ ସଫା କରୁଛି, ଦେଖନ୍ତୁ କେମିତି। ତ ଲାଜ ଲାଗିଲା, ମୁହଁଟାକୁ ବୁଲେଇ ଦେଉଛି, ମୁହଁକୁ ବୁଲେଇ।